केन्दुझर जिला घसीपुरा थाना बीरगोविंदपुर ठारे ऐतिह श्री रामको भक्तमानको धार्मिक भावनाको बारम्बार प्रशासन कुठारघात करुथिबा प्रतिवादरे आज स्वेच्छासेवी संगठन ओ ग्रामवासीको पक्षरु 20 नम्बर जातीय राजपथ अवरोध उद्यम बेले प्रशासन पक्षरु घसीपुरा तहसीलदार बाबुल पेरै ओ पुलिस पहुंची लोकमानको दाबी पूरण नै प्रतिश्रुति देला परे रास्ता रोक स्थगित होइछि। ଏବଂ ଆମର ସମସ୍ତ ଗ୍ରାମବାସୀ ଏବଂ ମନ୍ଦିରର କର୍ମକର୍ତ୍ତାମାନଙ୍କୁ ବହୁତ ଧନ୍ୟବାଦ ଦେବି। ସେମାନେ ଆଜି ଗୋଟେ ତାଙ୍କର ସମସ୍ୟା ନୀତିକାନ୍ତି ଉପରେ ଗୋଟେ ଉପସ୍ଥାପନ କରୁଛନ୍ତି। ଆମେ ଏ ସମସ୍ୟାକୁ ନିଶ୍ଚିତ ଭାବେ ସରକାରଙ୍କ ପାଖରେ ଆମେ ଉପସ୍ଥାପନ କରିବୁ ଏବଂ ତାର ଆଶୁ ସମାଧାନ କରିବା ପାଇଁ ମଧ୍ୟ ଆମେ ପ୍ରାଣପଣ ଚେଷ୍ଟା କରିବୁ। ବାରମ୍ବାର ଦାବି ରଖୁଛନ୍ତି ବୋଲି ଏଠି ଗ୍ରାମବାସୀ କହୁଛନ୍ତି ବା ଆମର ମନ୍ଦିରର କର୍ମକର୍ତ୍ତା କହୁଛନ୍ତି। ମୁଁ ତ 2 ବର୍ଷ ବାସିକ ମୋ ପାଖକୁ କେହି କିଛି କହିଲେ ମୋତେ ବହୁତ ନିମନ୍ତ୍ରଣ କରାହେଇଛି। ତଥାପି ଆମକୁ କଥା ଦେଉଛି ଯେହେତୁ ଗ୍ରାମବାସୀ ଏବଂ ଆମର ମନ୍ଦିରର ସମସ୍ତ କର୍ମକର୍ତ୍ତାଙ୍କ ତାଙ୍କର ଦାବିକୁ ଉପସ୍ଥାପନ କରିକି ଆମେ ନିଶ୍ଚିତ ସମାଧାନ କରିବା ଦିଗରେ ସହାୟକ ହେବା ଚେଷ୍ଟା କରିବା। ପରେ ଦାବିପତ୍ର ତହସିଲଦାରଙ୍କୁ ପ୍ରଦାନ କରିଥିଲେ। ତେବେ ପ୍ରଶାସନ ଯଦି ଦାବିଗୁଡ଼ିକ ପୂରଣ ନ କରନ୍ତି ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି କହିଛନ୍ତି ଗ୍ରାମବାସୀ। ଆକ୍ଚୁଆଲି ଆମ କେନ୍ଦୁଝରର ଐତିହ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ବୀରଗୋବିନ୍ଦପୁରର ରଘୁନାଥଜୀଉ ମନ୍ଦିର ଯିଏକି 500 ବର୍ଷ ପୁରୁଣା ମନ୍ଦିର, ସିଏ ଆଜି ଅବହେଳିତ ଓ ନିଷ୍ପେଷିତ। ଆମେ ପ୍ରତ୍ୟେକ ଦିନ ନିଜେ ପେଟକୁ 2 ଓଳି 2 ମୁଠା ଖାଇବା ବେଳେ ରଘୁନାଥଜୀଉଙ୍କର 1 ଓଳି ଖାଦ୍ୟ ତାଙ୍କର ନୀତି କ୍ରାନ୍ତି ପାଇଁ 1 ଓଳି ପାଇଁ ବି ତାଙ୍କ ପାଖରେ ବର୍ତ୍ତମାନ ଅର୍ଥ ନାହିଁ କିମ୍ବା ସମ୍ପତ୍ତିର କୌଣସି ନାହିଁ, ଯାହାକି ଠାକୁରଙ୍କର ସମ୍ପତ୍ତି ପାଖାପାଖି 600 ଏକରରୁ ଅଧିକ। ତ ତାଙ୍କର ପୁନରୁଦ୍ଧାର ନିମିତ୍ତ ଆଜି ଆମେ ଆମ ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଆମର ଆଚ୍ଛା ସଂଗଠନ ଆହ୍ୱାନରେ ଯେମିତିକି ଆମର ସାହାଯ୍ୟ ସେବା ଟ୍ରଷ୍ଟ ଆଉ ଆମର ସାମାଜିକ ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।